ମୋ ବୋଉ କହିଲା କ୍ରିଷ୍ଣା ଦିଟା ପିଆଜ ନେଇକି ଯାଇଛି। ମୁଁ ଯାଉଛି ଦେଖିବି ସେ ପିଆଜ ଦିଟା କରୁଛି କଣ। ପୁଅ ଏ ପୁଅ ତ ପାଠ ପଢା ସରିଗଲା କି? ଆଁ ଶୋଇଛୁ କଣ ପାଇଁ ତୋ ଦେହ ଭଲ ଲାଗୁନି? ଆଜି ସ୍କୁଲରେ ବେଶୀ ଖେଳିଛୁ କି? ବେଶୀ ଡିଆ ମାରିଛୁ ସ୍କୁଲରେ? ଆଁ ସାଙ୍ଗମାନଙ୍କ ସହିତ ବେଶୀ ଖେଳିଲ କି? ଗୋଡ଼ ହାତ କାଟୁଛି ତୋର? ଆଡେ ପାଠ ପଢୁଥିଲୁ ତୁ ଆସିକିନା ଆଡେ ଶୋଇଛୁ ଘୋଡେଇ ଘୋଡା ହେଇକିନି ତତେ ଭଲ ଲାଗୁନି? ତୋ ଦେହ ଭଲ ଲାଗୁନି? ଆଁ ଦେଖି ଥଣ୍ଡା ହଉନି କି ଜର ହଉନି ତୁ ମୁଚକି ମୁଚକି ହସୁଛୁ। ତୁ ରୋଷେଇ ଘରୁ କଣ ପାଇଁ ଯାଇଥିଲୁ? ଆଈ କହିଲା ତୁ ଦିଟା ପିଆଜ ଆଣିଛୁ। ପାଣି ପିଇ ଯାଇଥିଲୁ? ସତ କହୁଛୁ? ତ ମୁହଁ ଦେଖିଲେ ଏମିତି ଲାଗୁନି ହେଲା। ତୁ ପିଆଜ ଯୋଡିକ କଣ କଲୁ ମତେ କହ? ତୁ କହ ତୁ ପିଆଜ ଯୋଡିକ କଣ କରିଛୁ? ଦେଖି ବସିଲୁ ବଇଲୁ ଦେଖି ବସ ବଇଲୁ। ଆଉ ଗୋଟେ କାଇଁ ଅନା ସ୍କୁଲ ଯିବୁନି ବୋଲି ପିଆଜ କିଆଁ ଦେଇଥିଲୁ? ତତେ କିଏ କହିଲା ପିଆଜ ଦେଲେ ଜର ହବ? ଆଈ କହିଲା? ଆଈ କହିଲା ପିଆଜ ଦେଲେ ଜର ହବ? ଆଈ କହିଲା ପିଆଜ ଦେଲେ ଜର ହବ? ୟାକୁ ଥଣ୍ଡା ହେଇଛି? ତତେ ଆଈ କହିଲା ତୁ କାଖରେ ପିଆଜ ଦେଇକିନି ଶୋଇପଡ ତତେ ଜର ହବ ତୁ ସ୍କୁଲ ଯିବୁନି? ଆଈ କହିଛି ସତ କହୁଛୁ? ମୁଁ ଆଈକୁ ପଚାରିବି ଆଉ। ଯଦି ମିଛ କହୁଥିବୁ